ରାଜ୍ୟରେ ବିପର୍ଯ୍ୟସ୍ତ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା, ସ୍କୁଲ ପାଇଁ ସର୍ବନିମ୍ନ ଆବଶ୍ୟକତା ପୂରଣରେ ବିଫଳ ସରକାର, 5G ସ୍କୁଲ ରୂପାନ୍ତରୀକରଣ ନାଁରେ ସରକାରଙ୍କ ମିଛ ପ୍ରଚାର, ସ୍କୁଲ ରୂପାନ୍ତର ବାହାନାରେ ବିକାଶର ଛବି ଦେଖାଇ ବାହାବା ନେବାକୁ ଉଦ୍ୟମ କରୁଛନ୍ତି ରାଜ୍ୟ ସରକାର, ଏପଟେ ବାସ୍ତବ ସ୍ଥିତି କିନ୍ତୁ ପୁରା ଓଲଟା। ଲଗାଣ ବର୍ଷାରେ କେଉଁଠି ନବନିର୍ମିତ ସ୍କୁଲ ପାଚେରୀ ଭୁଷୁଡ଼ି ପଡ଼ିଛି ତ କେଉଁଠି ଛାତରୁ ପାଣି। ସ୍କୁଲ ଭିତ୍ତିଭୂମି ପ୍ରତି ଗୁରୁତ୍ୱ ନଦେଇ କେବଳ ପ୍ରଚାର ଉଦ୍ଦେଶ୍ୟରେ କାନ୍ଥରେ ରଙ୍ଗ ଲଗାଇ ବିକାଶର ଚିତ୍ର ଦେଖାଉଛନ୍ତି ସରକାର। ଏପରି ମିଛ ପ୍ରଚାରର ପରିଣାମ ଭୋଗିବାକୁ ପଡ଼ିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଜଣେ ପ୍ରଧାନ ଶିକ୍ଷକଙ୍କୁ। କିଛିଦିନ ପୂର୍ବରୁ ପାଣିନାଳ ଚୌମୁଖର ରାମପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରେ 5G ସ୍କୁଲ ରୂପାନ୍ତରୀକରଣ ଯୋଜନାରେ କାମ ହୋଇଥିଲା, କିନ୍ତୁ ଏବେ ବିଦ୍ୟାଳୟରେ ଲାଗିଥିବା ପାଣି ଟ୍ୟାପ୍ରେ ପାଣି ଆସୁନାହିଁ, କାନ୍ଥ ଫାଟି ଆଁ କରିଛି, ଶ୍ରେଣୀଗୃହରେ ବିଚ୍ଛୁରିତ ହୋଇ ପଡ଼ିରହିଛି କିବୋର୍ଡ, ମାଉସ୍ ଏବଂ କମ୍ପ୍ୟୁଟର। ଅତ୍ୟନ୍ତ ନିମ୍ନମାନର କାମ ପ୍ରତିବାଦରେ ପ୍ରଧାନ ଶିକ୍ଷକଙ୍କୁ ଅଟକ ରଖିଥିଲେ ଗ୍ରାମବାସୀ, ଫଳରେ ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ମଧ୍ୟ ପ୍ରଭାବିତ ହୋଇଛି। 180 ପିଲା ଭିତରୁ ଆମର ଦୁଇଟା ଯେ ସ୍ମାର୍ଟ କ୍ଲାସ୍ ହେଇଛି ତାର କ୍ୟାପାସିଟି 16x22 ଫୁଟ୍, ସେଇଥିରେ ଅତି ବେଶୀ 40ରୁ 50 ପିଲା ବସିବେ, କିନ୍ତୁ ଆମେ ପିଲା ହେଉଛୁ 180 ପିଲା। ମୁଁ ଗାଁରେ ବା ଆମର କମିଟିରେ କହିଛି, ତାପରେ ଗାଁର ଯେଉଁମାନେ ବୁଦ୍ଧିଜୀବୀ ଶିକ୍ଷାବିତ ଅଛନ୍ତି ସେମାନଙ୍କୁ କହିଛି, ସେମାନେ କ'ଣ ଗୋଟେ ତଦାରଖ କରନ୍ତୁ, ସେମାନେ ବିଡ଼ିଓଙ୍କୁ ଡାକନ୍ତୁ ବା ବିଡ଼ିଓଙ୍କୁ ମୁଁ ବି ଯିବି, ବିଡ଼ିଓଙ୍କୁ ଡାକିକି ସେ ଦେଖନ୍ତୁ ଫିଜିକାଲି ଦେଖିସାରିଲା ପରେ ଯେ କାହାର ଭୁଲ, ବିଡ଼ିଓ କେଉଁ ମାନର ବା ଯେଇ କେଉଁ ମାନର କାମ କରିଛନ୍ତି କଣ୍ଟ୍ରାକ୍ଟର ନେଇକି ସେଟା ସେମାନେ ଦେଖିବେ। 5G ସ୍କୁଲ ହେଇଛି, ଏଇ 5G ସ୍କୁଲରେ ଯେଉଁ ବ୍ୟବସ୍ଥା ରହିବା କଥା, ଆପଣଙ୍କର କ୍ଲାସ୍ରେ ଯେଉଁ ସ୍ମାର୍ଟ କ୍ଲାସରୁମ୍ କଥା କହୁଛନ୍ତି, ଯେଉଁ 16x22 ଫୁଟ୍ ଅଛି, ଏଇଟା ଠିକ୍ କଥା ଯେ ଛୋଟ ରୁମ୍ ହେଇଛି, ସେ ଛୋଟ ରୁମ୍ରେ ଯେଉଁ ଯେ ଡେସ୍କ ବେଞ୍ଚ ରହିବା କଥା, ଯେଉଁ ପିଲାମାନେ ବସିବା କଥା, ସେଠି 5G ଯେଉଁ ତାଙ୍କର କ୍ଲାସରୁମ୍ରେ ବି ମଧ୍ୟ ଡେସ୍କ ବେଞ୍ଚ ଠିକ୍ ଭାବରେ ନାହିଁ, ଇଲେକ୍ଟ୍ରିକ୍ ମଧ୍ୟ ଯେଉଁ ଫ୍ୟାନ୍ ବୁଲିବା କଥା ସେମାନେ ଫ୍ୟାନ୍ ବି ବୁଲୁନାହିଁ, ପାଣିର ଅବ୍ୟବସ୍ଥା, ପାଣିର ଟୋଟାଲ ବାହାରୁ ଗାଁରୁ ପିଲାମାନେ ପାଣି ନେଇକି ପିଉଛନ୍ତି, ସାଇକେଲ ଷ୍ଟାଣ୍ଡ ତ ଟୋଟାଲ ନାହିଁ, ଛାତରୁ ପାଣି ଝରୁଛି, ଛୁଆମାନେ ବି ବସିପାରୁନାହାନ୍ତି, ବର୍ଷା ହେଲେ ଅନ୍ୟତ୍ର ବାହାରେ ଘୁରି ବୁଲୁଛନ୍ତି, ଶିକ୍ଷକମାନେ ପାଠ ପଢ଼ି ପାରୁନାହାନ୍ତି, ଏବଂ ପାଣିର ବ୍ୟବସ୍ଥା ନାହିଁ, ଏବଂ ଆମର ଦ୍ୱିତୀୟ କଥା ହେଉଛି ଯେଉଁ ପାଇଖାନା ଅଛି, ସେ ପାଇଖାନାର ବ୍ୟବହାର କରିବା ସାଧାରଣ ଗୋଟେ ମାନେ ମଫସଲ ଗାଁର ଯେମିତି କରନ୍ତି, ଗୋଟେ ଦୁଇଟା ନନ୍ଦ ପକାଇ ଦେଇକି ପାଇଖାନା ସେଇଭଳିଆ କରିଛନ୍ତି, କିମ୍ବା ସେଫ୍ଟି ପାଇଖାନା ମଧ୍ୟ ନାହିଁ, ଏଠି ପାଇଖାନା ଯିବା ବି ସମ୍ଭବ ନୁହଁ। ସେହିପରି ଲଗାଣ ବର୍ଷାରେ କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକ ଗୁଡ଼ାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟର ପାଚେରୀ ଭୁଷୁଡ଼ି ପଡ଼ିଛି। 5G ଅଧୀନରେ ମାତ୍ର ବର୍ଷେ ପୂର୍ବରୁ ସ୍କୁଲ ରୂପାନ୍ତରୀକରଣ ହୋଇଥିଲା, କିନ୍ତୁ ନିମ୍ନମାନର କାମ ଯୋଗୁଁ ବର୍ଷାରେ ଭୁଷୁଡ଼ି ପଡ଼ିଛି ସ୍କୁଲ ପାଚେରୀ। ପାହାଡ଼ରୁ ବର୍ଷା ଜଳ ଆସିବା ଯୋଗୁଁ ପାଚେରୀ ଭୁଷୁଡ଼ି ପଡ଼ିଥିବା ପ୍ରଧାନ ଶିକ୍ଷକ କହିଥିବା ବେଳେ ନିମ୍ନମାନର କାମ ଅଭିଯୋଗକୁ ନେଇ ମୁହଁ ଖୋଲିନାହାନ୍ତି। ସେପଟେ ବୁଢ଼ାଗୁଡ଼ା ସମିତି ସଭ୍ୟ ମଧ୍ୟ ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ଅଭିଯୋଗ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ରଖିନାହାନ୍ତି। ଏଇଟା ଏଇ ଲଗାଣ ବର୍ଷା ହେବା ଫଳରେ କ୍ଲାସରୁମ୍ର ପଛପଟର ପାଣି ଏବଂ ପାହାଡ଼ ପଟର କିଛି ପାଣି ସେଇଟା ବାହାରକୁ ନ ଯାଇକି ଖେଳ ପଡ଼ିଆ ଭିତରକୁ ପଶିବା ଫଳରେ ଖେଳ ପଡ଼ିଆର ସେପଟ କର୍ଣ୍ଣରରେ ପାଚେରୀକୁ ଠେଲି ଦେଇକି ଭାଙ୍ଗି ଦେଇଛି। ହଁ, ନିମ୍ନମାନର କାମ ହେଇଥାଇପାରେ, ସେ ବିଷୟରେ ତ ଆମେ କହିପାରିବୁନି, କିନ୍ତୁ 2 ବର୍ଷ ଭିତରେ ଭୁଷୁଡ଼ି ଯାଇଛି। ନିମ୍ନମାନର କାମ ହେଇଛି, ଗଭର୍ଣ୍ଣମେଣ୍ଟ ପଇସା ଦେଇଛି, ଅତି ନିମ୍ନମାନର କାମ ହେଇଛି। ଆମେ ଗାଁର କେତେ ଲୋକ ବି ସେଇଠି କହିଛନ୍ତି, କୁଲିମୁଲିଆମାନେ ବି କହିବା ସତ୍ତ୍ୱରେ ବି ସେମାନେ କାହାର କଥା ଗ୍ରହଣ କରିନାହାନ୍ତି, ଯାହାଦ୍ୱାରା କି ଗୋଟିଏ ବର୍ଷା ହଉ ପାଚେରୀ ପୁରା ସମ୍ପୂର୍ଣ୍ଣ ଧ୍ୱଂସ। ଅତି ନିମ୍ନମାନ କାଦ ଲିପା ହେଇକିରି ପାଚେରୀ ଟେକା ହେଇଛି, ଯେହେତୁ ତଳେ ଫାଉଣ୍ଡେସନରେ ବି କାଦ ଦିଆ ହେଇକିରି ଟେକା ହେଇଛି, ସିମେଣ୍ଟ ଅଂଶ ନାହିଁ, ଆଉ ପଟୁ ବାଲି ଯେଉଁ ଜଙ୍ଗଲରେ ଆସୁଛି, ବିଲ ମଧ୍ୟରେ ପଡ଼ୁଛି, ସେ ପଟୁ ବାଲି 1500-1600 ଟଙ୍କାର ସେ ବାଲିରେ ଆଣିକି ତାକୁ ନିର୍ମାଣ କରିଛନ୍ତି, ଉପଯୁକ୍ତ କାମ ହେଇନାହିଁ, ଉପଯୁକ୍ତ ମିସ୍ତ୍ରୀ ଲାଗିନାହିଁ। ଏ ଯେଉଁ ଭୁଷୁଡ଼ି ଗଲା ସ୍କୁଲଟା, ପାଚେରୀ କେମିତି ଭୁଷୁଡ଼ିଲା ବା? ସ୍କୁଲ ରୂପାନ୍ତରୀକରଣ ଯୋଜନା ବାହାନାରେ ସରକାର ବିକାଶର ମିଛ ଚିତ୍ର ଦେଖାଇ ବାହାବାହା ନେଉଥିବା ଅଭିଯୋଗ ହୋଇଆସୁଛି। ସ୍କୁଲ ବିକାଶ କାମରେ ଅଧିକାରୀ ଠିକାଦାରଙ୍କ ମଧୁଚନ୍ଦ୍ରିକା ବାରି ହୋଇପଡ଼ୁଥିଲେ ବି କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ଅଭିଯୋଗ ପରେ ବି କେବେ ବି ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଉନାହାନ୍ତି ସରକାର, ଯାହା ବିଜେଡି ସରକାରର ଅସଲ ଚେହେରା ଉପରୁ ହଟାଇଛି ପରଦା। ବାଲିଆପାଳିରୁ ଆଶିଷ କୁମାର ସାହୁ ଏବଂ ଜି ଉଦୟଗିରିରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।